ପାଇଁ ନୋଟିଫିକେସନ୍ଟି ରହିଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହୁଛି, ଯାହାକି 18/12/2019 ବୁଧବାର ଦିନ ଆପଣଙ୍କର ନିଯୁକ୍ତି ମେଳା ରହିବ। ଆଡ୍ରେସ୍ ରହୁଛି GCD ହାଇସ୍କୁଲ ପଡ଼ିଆ ରାୟଗଡ଼ାରେ ଆପଣଙ୍କର ନିଯୁକ୍ତି ମେଳା ରହିବ। 18/12/2019 ଦିନ ଆପଣଙ୍କୁ ସେହି ଆଡ୍ରେସ୍ରେ ପହଞ୍ଚିବାକୁ ପଡ଼ିବ ଯଦି ଆପଣ ନିଯୁକ୍ତି ମେଳାରେ ଭାଗ ନେବାକୁ ଚାହୁଁଛନ୍ତି। ଏଥିରେ କେବଳ ରାୟଗଡ଼ା ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ହିଁ ଇଲିଜିବୁଲ୍ ହୋଇପାରିବେ, ଯେଉଁଥିରେ କି ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ କମ୍ପାନୀଗୁଡ଼ିକ ଏହି ନିଯୁକ୍ତି ମେଳାରେ ଭାଗ ନେବେ ଏବଂ ସେମାନେ ଆପଣଙ୍କୁ ନିଯୁକ୍ତି ପ୍ରଦାନ କରିବେ ତାଙ୍କର ଯେଉଁ କମ୍ପାନୀଗୁଡ଼ିକର ଯାହା ବି ଭେକେନ୍ସି ରହିଥିବ। ଏଥିପାଇଁ ଯୋଗ୍ୟତା କ'ଣ ହୋଇଥିବା ଦରକାର, ଆପଣ ଯଦି ପଞ୍ଚମ ଶ୍ରେଣୀ ପାସ୍ କରିଛନ୍ତି ଆପଣ ଏହି ନିଯୁକ୍ତି ମେଳାରେ ଭାଗ ନେଇପାରିବେ, କିମ୍ବା ଦଶମ ପାସ୍ କିମ୍ବା ଦଶମ ଫେଲ୍ ହୋଇଥିଲେ ବି ଆପଣ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ପ୍ଲସ୍ ଟୁ ପାସ୍ ପିଲା ବି ଯାଇପାରିବେ, ପ୍ଲସ୍ ଥ୍ରୀ ପାସ୍ ପିଲା ବି ଯାଇପାରିବେ, ITI କରିଥିଲେ ବି ଭାଗ ନେଇପାରିବେ, ଡିପ୍ଲୋମା ପିଲା ବି ଯାଇପାରିବେ, MBA ଏବଂ BTEC ପିଲା ବି ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଯଦି ଆପଣ ଇଚ୍ଛା ଅଛି ନିଯୁକ୍ତି ମେଳାରେ ଭାଗ ନେବା ପାଇଁ, ତ ଆପଣ 18/12/2019 ବୁଧବାର ଦିନ GCD ହାଇସ୍କୁଲ ପଡ଼ିଆ ରାୟଗଡ଼ାରେ ଆପଣ ନିଶ୍ଚିତ ଭାବରେ ଉପସ୍ଥିତ ରହିବେ। କ'ଣ କ'ଣ ଡକୁମେଣ୍ଟ ନେବେ ଆପଣ, ଡକୁମେଣ୍ଟ ଭିତରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ବି ଅଛି, ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ସବୁଗୁଡ଼ିକ ଜେରକ୍ସ 2 କପି ନେଖା ଜେରକ୍ସ ନେଇଥିବେ, ତା ସହିତ ଅରିଜିନାଲ୍ ବି ନେଇକି ଯିବେ, ଏବଂ ବାସିନ୍ଦା ସାର୍ଟିଫିକେଟ୍ ଅର୍ଥାତ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ନେବାକୁ ପଡ଼ିବ, ଅରିଜିନାଲ୍ ୱିଥ୍ ଜେରକ୍ସ, ଜାତି ପ୍ରମାଣପତ୍ର ଅର୍ଥାତ୍ କାଷ୍ଟ ସାର୍ଟିଫିକେଟ୍ ଅରିଜିନାଲ୍ ୱିଥ୍ ଜେରକ୍ସ ନେବାକୁ ପଡ଼ିବ, ପାସ୍ପୋର୍ଟ ସାଇଜ୍ ଫଟୋ ଆପଣ 3-4 କପି ନେଇଯାଇଥିବେ, ଏହା ସହିତ ଆଉ ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ରହୁଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ବି ରହୁଛି, ଆପଣ ଡିଟେଲ୍ସ ମଧ୍ୟ ନେଇକି ଯାଇପାରିବେ। ଏବଂ ପ୍ରାର୍ଥୀମାନେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟରେ ନାମ ରେଜିଷ୍ଟ୍ରେସନ୍ କରିବେ, ତା ସହିତ ଆପଣଙ୍କର ପ୍ରମାଣପତ୍ର, ଆବେଦନପତ୍ର ଏବଂ ପ୍ରବେଶପତ୍ର ନେଇ କାଉନସିଲ୍ ହଲ୍କୁ ପ୍ରବେଶ କରିବେ। ଅର୍ଥାତ୍ ସେହିଦିନ ହିଁ 18/12/2019 ଦିନ ଆପଣଙ୍କର ଏହିସବୁ କ୍ରାଇଟେରିଆ ସେଠି ରହିବ। ଆପଣ ଫାର୍ଷ୍ଟ ଯାଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଆବେଦନପତ୍ର ଆପଣ ସେଠି ପାଇବେ, ତାକୁ ନେବେ, ଏବଂ ପ୍ରବେଶପତ୍ର ପାଇଲା ପରେ ତାଙ୍କର ଯେଉଁ ହଲ୍ ରଖିଛନ୍ତି କାଉନସିଲିଂ ହଲ୍ରେ ଆପଣ ପ୍ରବେଶ କରିବେ। ଆଡ୍ରେସ୍ ଆଉଥରେ କହି ରଖୁଛି, GCD ପଡ଼ିଆ ରାୟଗଡ଼ା, ଯାହାକି ଡେଟ୍ ଅଛି 18/12/2019, ସମୟ ରଖିଛନ୍ତି 10:00-3:00 ଭିତରେ ଆପଣଙ୍କର ଏହି ନିଯୁକ୍ତି ମେଳା ରହିବ, 10:00-3:00 ଭିତରେ ଆପଣ ଯାଇକି ସେଠି ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍, ଡେସ୍କ୍ରିପ୍ସନ୍ରେ ଏହି ନୋଟିଫିକେସନ୍ରେ ଆମେ ଲିଙ୍କ୍ ଦେଇଦେଇଛୁ, ଆପଣ ଚ୍ୟାନେଲ୍ ଡାଉନଲୋଡ଼୍ କରିପାରିବେ, କିମ୍ବା ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଲିଙ୍କ୍ ଦେଇଦେବୁ, ଆପଣ ତାକୁ ଡାଉନଲୋଡ଼୍ କରିପାରିବେ, ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍, ଯଦି ଭିଡ଼ିଓରେ ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର୍ କରିବା ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି, ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେତ୍ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।